से पार्किंग रे गाड़ी थी चलिक आसली कि कष्ट अभिशाप पड़े हेलो एवरीवन केमती अच्छा सब भल अच्छा तो आई होप कि समस्त भल थे भगवान को ये प्रार्थना कर समस्त बड़े भल था आ खुशी था एक्चुअली घरे सब प्रेयर कर बापा मोर बाहरी जीवु बोली धौली बुलवा जीवु बोली बाहरी कहीं जानी ना आम तो क्या भी डाकुनु जाऊँ आम चुपचाप तो बापा भी ये पूरा रेडी हो जाऊँ बाहर चलो जी चलो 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 बस चलो पानी बोतलटा बापा जुआड़े जी पानी बोतलटा आगे मोस्ट पानी बोतल बिना से कड़े जीवे तो चलतु हम कड़े कड़े जाऊँ आज बाप झी कड़े कड़े बुलूचु कौन कर सब देखेबी तो चल मैं अलरेडी आसिक पहुँची गलु धौली रे बट कौन है ना संध्या हो जाए एक्चुअली लेट हो गला टे एक्चुअली आम आनिलानी बोली यहाँ है बुझल आम लेट आसले देखिकी पलैबा चलिक आसवा एत से पार्किंग रे गाड़ी थी चलिक आसली कि कष्ट देखो पलि आसलु टे ऊपर जाऊँ बुलिक आसबू देन देखा ऊपर जा आस 3D लाइट शोटा हुए ये बढ़िया लगे देखा बट आम एत टाइम रही पारूनी आउ टे कड़े बुलू बापा मोर बुलिकी जीवु घर को ना ये थे देखिए चल ऊपर बढ़िया लगे पूरा पूरा धूली चारिकड़ पटे आम सन्ध्या हो गला आसु आसु तो एत भल देखा ना बा यपटे आस यपटे आस यपटे जा देखिए दौड़ी चारिकड़ ये एक्चुअली दौड़ कम हो जाए आहरी बढ़िया लगुच देखापी पानी पी आनदे दुकान अच्छे ये भी दुकान अच्छे ये पानी मिल चलो गोटे मुझे बटल आन दूँ पापा कड़े गले पानी पीबे बोली पूरा हालत खराब हाँ मंदिर पछर ना पछर मंदिर अच्छी ये देख धौली बुला सरीगला आम ए जाऊँ जीवु पापा आप कौन जा लिंगराज लिंगराज जा हाँ लिंगराज पलैबा बाबा के दर्शन करदे करदे जा कड़े बुलिकी टे ना गले सी आज घरे पुरेबे वो पुराई घर तुमको जा बुलुच बुल आणिलनी मुंडे की बुलेबनी पूरा घर खाया पिया दबन
ଚାଲ ଆଜି ଦେଖିବ କ'ଣ ହଉଛି। ଦେଖିବା ଏଇଠି ଗାଡ଼ିଟା ଆମେ ନେଇ ଆସିଥିଲେ ଭଲ ହେଇଥାନ୍ତା ଆକ୍ଚୁଆଲି ନା। ହଁ ଏବେ ତଳକୁ ଗଲେ ତ ଆଉ କିଛି ଲାଗିବନି ଆଉ ନା, କିନ୍ତୁ ଆସିଲା ବେଳେ ବହୁତ କଷ୍ଟ ଲାଗିଲା। ଆଉ ଏବେ ଆଉ ପାଣି ପାଇଁ ଟେନସନ୍ ନାହିଁ, ସେତେବେଳେ ପୁରା ପାଣି ଯାଇକି ପୁଣି ତଳେ ପିଇକି ଆସିଲୁ। ଦୋକାନ ବି ଅଫ୍ ହେଇଗଲାଣି ନା, ସନ୍ଧ୍ୟା ହେଇଗଲାଣି ଯେହେତୁ, ମାନେ ଉପରେ ତଳେ ତ ଯେତିକି ଅନ୍ ଅଛି। ଆଉ ହଉଛି ଏବେ ଆମେ ଯିବା, ଆମ ଗାଡ଼ିରେ ପାଣି ଅଛି, ଆରାମସେ ପିଇ ଦେଇକି ବାହାରିବା ଆଉ। ହଉ ଚାଲନ୍ତୁ, ମୁଁ ଏକାଥରେ ଆପଣ ଯାଇକି ଲିଙ୍ଗରାଜରେ ଦେଖାଉଛି। ଆମେ ଯାଇକି ମନ୍ଦିର ଦର୍ଶନ କରିଦେଇକି ପଳେଇ ଆସିଲୁ। ଏବେ ଆସିକି ବିନ୍ଦୁସାଗରରେ ବସିଛୁ ବାପାଙ୍କର ମୋର। ବିନ୍ଦୁସାଗର ଏଇଠି ଗୋଟେ ଲାଇଟ୍ ଶୋ ହୁଏ, ଜାଣିନୁ ହେଇ ମାନେ ସରିଲାଣି କି ହବ, ବଟ୍ ୱେଟ୍ ତ କରିଛୁ 5 ମିନିଟ୍ ୱେଟ୍ କରିବୁ। ଯଦି ହୁଏ ତ ଗୋଟେ ବଢ଼ିଆ ଜିନିଷ ଦେଖିବି, ବାପା ଦେଖିବେ, ଦେନ୍ ଆମେ ଯିବୁ ଆଉ। ୱେଟ୍ କରିବା କିଛି ସମୟ, ୱେଟ୍ କରିଦେଇକି ତାପରେ ଯିବା ଆଉ। ହଉ ଦେଖିବା କ'ଣ ହେଉଛି। ଯଦି ଷ୍ଟାର୍ଟ ହେବ ତ ଭଲ ଲାଗିବ, କାରଣ ଭଲ ଲାଗେ ଏ ଶୋଟା ଦେଖିବାକୁ। ୱାଟରର ଶୋଟା ଯେଉଁ ହୁଏ ସେଠି ବି ଦେଖିପାରିଲୁନି। 3D ଲାଇଟ୍ ଶୋ ଆଜି ବି ନଥିଲା ଧଉଳିରେ, ତ ଏଇଠି ଦେଖିବା କ'ଣ ହେଉଛି। 5 ମିନିଟ୍ ୱେଟ୍ କରୁଛୁ, ଯଦି ହୁଏ ଆପଣମାନଙ୍କୁ ଦେଖେଇବୁ, ନହେଲେ ନାହିଁ ଆମେ ପଳେଇବୁ। ପୁଣି ଟିକେ କେଉଁଠି ବୁଲାବୁଲି କରି ବାପାଙ୍କର ମୋର, ବାପା ତ ଭେଜିଟେରିଆନ୍, କିଛି ବି ଖାଇବେନି ବାହାରେ, କେଉଁଠି ଟିକେ ଯାଇକି କ'ଣ ଟିକେ ସ୍ନାକ୍ସ ଖାଇଦେଇକି ଆମେ କରିକି ଆମର କିଛି ଫାଇଦା ହେଲାନି। ଆକ୍ଚୁଆଲି ଆମେ ପଳେଇଲୁ ଯେତେବେଳେ ମନ୍ଦିର ଦର୍ଶନ କରିବାକୁ, ସେତେବେଳକୁ ଅଲରେଡ଼ି ଶୋ ସରିଯାଇଛି ନା କ'ଣ ବାପା? ହଁ ସରିଯାଇଛି। ମନ୍ଦିର ତମକୁ ଦର୍ଶନ କ'ଣ କେମିତି ଲାଗିଲା? ବଢ଼ିଆ ଲାଗିଲା। ଭଲ ଲାଗିଲା? ଭଲ, ବଢ଼ିଆ ଲାଗିଛି। ହଉ ଆଉ ଦିନ ଆସିବା ଟିକେ ବୁଲିକି ଏଇଟା ଶୋଟା ଦେଖିକି ଯିବା। ଆଚ୍ଛା ହଉ, ଆଉ ଦିନେ ପଳେଇ ଆସିବା। ଏଇଟା ତ ଆମେ ଆକ୍ଚୁଆଲି ଯେତେବେଳେ ମନ୍ଦିର ପଳେଇଲେ ସେତେବେଳେ ଏଇଟା ସରିଯାଇଛି ଆଉ। ହଉ ଠିକ୍ ଅଛି, ଭଲ ଲାଗେ ପାଖରେ, ଆମେ ପଳେଇ ଆସିବା। ପୁଣି ତମେ ଆସ, ହଁ ଏଇଠି ପାଖ ଯେ ତମେ କିନ୍ତୁ ପଳେଇବ କାଲି, ତ ପୁଣି ଆସିଲେ ତମେ ଆମେ ଆସିଯିବା ପୁଣି କେବେ ଆଉ। ଚାଲ ଏଇନା ଯିବା ଟିକେ କୁଆଡ଼େ, ସ୍ନାକ୍ସ କରିଦେଇକି ପଳେଇବା ଘରକୁ ଆଉ। ଆକ୍ଚୁଆଲି କ'ଣ କହିଲେ, ତାଙ୍କର ଅଭିଶାପ ପଡ଼ିଛି, ବୁଝିଲ? ଆମେ ତାଙ୍କୁ ପରିସ୍ଥିତି ଆମେ କିଛି ବି ଦେଖିପାରୁନାହାନ୍ତି। ଘର ଲୋକ ନ ଆଣିଲେ ଯାହା ହୁଏ, ଗାଳି ଦଉଥିବେ ମନେ ମନେ। ବୋଉ ବେଶୀ ଗାଳି ଦଉଛନ୍ତି, ବୋଉ ଦେଇ ସବୁ ଗାଳି ଦଉ। ଆକ୍ଚୁଆଲି ବାପା ତମେ ଲକି ଅଛ, ବୁଝିଲ? ଲକି ଅଛ। ଲାଇଟ୍ ଶୋ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ପୁଣି ରିଟର୍ନ କଲୁ, କାରଣ ପୁଣି ଆସିଛୁ ଗାଡ଼ି ପାଖକୁ। ପୁଣି ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ପୁଣି ଶୋ ଷ୍ଟାର୍ଟ ହେଇଗଲା ନା ବାବା। ପୁଣି ଦେଖିଦେଇକି ଆମେ ପଳେଇ ଆସିଲୁ ଆଉ। ତ ଏବେ ଯାଉଛୁ ଟିକେ ଯିବୁ, ବାପାଙ୍କର ମୋର ଟିକେ ଚା ପିଇବୁ। ଚା ବହୁତ ଭଲ ଲାଗେ ଆମକୁ, ଆଉ ସେଠି ବହୁତ ବଢ଼ିଆ ଚା ବି କରନ୍ତି। ଆଉ ଟିକେ ସ୍ନାକ୍ସ ଖାଇକି ଆମେ ଘରକୁ ଯିବୁ। ତାପରେ ଘରକୁ ଗଲା ପରେ ଯାହା ହବ, ଆଜି ତ ସେମାନେ ତାଣ୍ଡବ କରିବେ ଆଉ। ଏଠି ବାପା ଆସିକି ଶିବଙ୍କୁ ଦେଖିକି ଗଲେ ଘରେ ତାଣ୍ଡବ ହବ। ହଉ ଯାହା ହବ, ବାପା ତ ଅଛନ୍ତି ସମ୍ଭାଳିବେ ଆଉ। ବାପା ମୋ ଲାଗି ଚା ନେଇକି ଆସୁଛନ୍ତି। ଗୋଟେ ମିନିଟ୍। ତ ଚା ପିଇବା ମୁଁ ଏବେ ପିଉଛି ଥଣ୍ଡା କରି, ବାପାଙ୍କର ଅଲରେଡ଼ି ସରିଗଲାଣି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ କରିକି ନିଶ୍ଚିତ ଜଣାଇବେ ବାପା ଝିଅଙ୍କର ବୁଲାବୁଲି ଆଜି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ବାଏ ବାଏ।